ଆସନ୍ତା 8 ତାରିଖ ଦିନ ଯନ୍ତର ମନ୍ତରରେ ଆମର ମୁଣ୍ଡାରୀ ଭାଷାକୁ ଅଷ୍ଟମରୁଚରେ ସାମିଲ କରିବା ପାଇଁ ଆମେ ସେଠି ଧାରଣା ଦେବୁ, ଏବଂ ଧାରଣା ଦେବା ସହିତ ସେଠି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଗୃହମନ୍ତ୍ରୀଙ୍କୁ, ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ, ଏବଂ ଦୃଢ଼ ଭାବରେ ଆମେ ସରକାରଙ୍କୁ ଦାବି ଜଣାଇବୁ ଏବଂ ଅନୁରୋଧ ମଧ୍ୟ କରିବୁ, ଯେମିତିକି ଆଦିବାସୀ ଭାଷା, ମୁଣ୍ଡାରୀ ଭାଷା, ବହୁତ ପୁରାତନ ଭାଷା ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମରୁଚରେ ସାମିଲ କରିବୁ। ଇଏ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଦାବି। ଏହି ଉଦ୍ଦେଶ୍ୟରେ ଆଜି ଯେଉଁ ସମାରୋହ ଦେଖୁଛନ୍ତି, ଇଏ ଆମକୁ ବିଦାୟୀ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି। ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି। ବହୁତ ଖୁସି ଲାଗିଲା ଏ ଅଞ୍ଚଳର ଭାଇ ଭଉଣୀମାନେ, ଏ ଅଞ୍ଚଳର ଗୁରୁଜନମାନେ, ଏ ଅଞ୍ଚଳର ଆମର ମୁଣ୍ଡାରୀ ସମ୍ପ୍ରଦାୟର ଯେଉଁ ସଂଗଠନମାନେ ଆସି ଆମକୁ ଯେଉଁଭଳି ଭାବରେ ବିଦାୟୀ ସମ୍ବର୍ଦ୍ଧନା ଦେଲେ ବହୁତ ଖୁସି ଲାଗୁଛି। ଏବଂ ଆସନ୍ତା 8 ତାରିଖ ଦିନ ଆମେ ଯନ୍ତର ମନ୍ତ୍ର ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅର୍ଜୁନ ମୁଣ୍ଡାଜୀ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହଜୀ ତାଙ୍କୁ ଦେଖା କରି ଏବଂ ଆମର ମେମୋରାଣ୍ଡମ୍ ଦେଇକରି ଆମେ ଯାଇଛୁ। ଆମର ଦାବି ଉପସ୍ଥାପନ କରୁ, ଯେପରି ଆମର ଆଶା ତାଙ୍କ ଅଷ୍ଟପୁରୁଚରେ ସାମିଲ କରାଯାଉ, ସେଟା ଆମେ ଜୁହାରି କରିବୁ ବୋଲି ସରକାରଙ୍କୁ ଜଣାଇ ଦେଖିବା। Thank you.
ଆକ୍ଚୁଆଲି ଚାଇଲ୍ଡ ପ୍ରୋଗ୍ରାମ୍ ସେକେଣ୍ଡ ଅଫିସିଆଲ୍ ଖାଲି ଓଡ଼ିଆ ଇଣ୍ଡିଆ ଜେନା ମେନ୍ସନ୍ ଖାଲି ଓଡ଼ିଆ ଧରିଦେଉ କାରଣ ଅନୁପମ ଅମ୍ଳ ଅଟେ ଶୁଖିଲା ଖାଦ୍ୟ ପୁଡ଼ିଆ ପୁରା ବିସ୍କୁଟ ମିଠେ ଆର୍ ୱାର୍ଡ଼ ପ୍ୟାକେଟ୍ ଅମ୍ଳ ତନାକୁ ସୁଗା ସେ ସେଡ଼୍ରକା ଆର୍ ଶିବଙ୍କ ତ ଆରେ ଇମୁନ ଆର୍ଜି ଥାଇ ତନା ଆକ ସୁଗୁଡ଼ାକ ସେଡ଼୍ର ଅକା ଆର୍ ଜାତି ନାଗେନ୍ ଭାଷା ନାଗେନ୍ ଯେମନ୍ ସରକାର ତାର ଦାବି ମାତ୍ର ହ୍ୟାଲୋ।